ମଣ୍ଡିରେ ପଡ଼ିଛି ହଜାର ହଜାର ଧାନ ବସ୍ତା, କଟନୀ ଛଟନୀକୁ ନେଇ ଫିଟୁନି ବାଟ, ଉଠିପାରୁନି କେଜିଏ ଧାନ, ଶୋଇ ରହିଛି ଜିଲ୍ଲା ପ୍ରଶାସନ। ବିଗତ କିଛି ଦିନ ହେଲା ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା, ପୁଣି ସେଥିରେ କୁହୁଡ଼ି କବ୍ଜା କରିଛି। ତେଣେ ଜିଲ୍ଲା ପ୍ରଶାସନର ଅବହେଳା, ମିଲର୍ସଙ୍କ ମନମାନି ଭିତରେ ନିରୀହ ଚାଷୀଙ୍କ ଧାନ ଉଠିପାରୁ ନଥିବାରୁ ଦଳି ହେଉଛନ୍ତି ଚାଷୀ। କଟନୀ ଛଟନୀରେ ସମାଧାନ ହୋଇପାରୁ ନଥିବାରୁ ଚାଷୀଙ୍କୁ ମିଲର୍ସ ଜାଣିଶୁଣି ହଇରାଣ କରୁଥିବା ଲୋକେ କୁହାକୁହି ହେଉଛନ୍ତି। ଏହାରି ଭିତରେ ନିମ୍ନ ଶ୍ରେଣୀ ଚାଷୀ ଓ ମଧ୍ୟବିତ୍ତ ଚାଷୀ ରହିଛନ୍ତି। କିଛି ଚାଷୀଙ୍କ ସହିତ ମିଲର୍ସଙ୍କ ମଧ୍ୟରେ ସଲାସୁତରା ଥିବାରୁ ଧାନ ଉଠାଇ ନେଉଛନ୍ତି, ହେଲେ ସରକାରଙ୍କ ମଣ୍ଡି ବ୍ୟବସ୍ଥାରେ ନିମ୍ନ ଓ ମଧ୍ୟମ ଧରଣର ଚାଷୀ ହରଣ ଘରରେ ପେଶି ହେଉଛନ୍ତି। ସରକାରୀ ନିୟମ ଅନୁସାରେ ମଣ୍ଡିଗୁଡ଼ିକରେ କଟନୀ ଛଟନୀ ନଥିବା ବେଳେ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଧାନର ମାନ ଦେଖି ମିଲର୍ସଙ୍କୁ ଦେବା କଥା, କିନ୍ତୁ ମିଲର୍ସ ଯୋଗାଣ ବିଭାଗ, ଆର୍ଏମ୍ସି, ଲ୍ୟାମ୍ପର୍ସ, ଏସ୍ଏଚ୍ଜିଙ୍କୁ ନିଜ ଅଧୀନରେ ରଖି ଚାଷୀଙ୍କଠାରୁ ନିଜେ କଟନୀ ଛଟନୀ କରି ଧାନ ଉଠାଉଛନ୍ତି। ଏମିତିରେ ଚାଷୀଙ୍କ ଧାନ ବସ୍ତା ଟଙ୍କା, ଧାନ ଉଠାଇବା ପାଇଁ ଲେବର ଟଙ୍କା, ଥଣ୍ଡାରେ ରାତି ଯାଏଁ ରହିବା ଆଦି ନିଜେ ଚାଷୀ ବହନ କରୁଛନ୍ତି। ଜିଲ୍ଲାରେ ଏଭଳି ଅବସ୍ଥା ଲାଗି ବିଗତ କିଛି ଦିନ ହେଲାଣି ମିଲର୍ସଙ୍କ ଯୋଗୁଁ ମଣ୍ଡିରୁ କେଜିଏ ଧାନ ଉଠିନାହିଁ। ମିଲର୍ସ ନିଜ ମନମାନିକୁ ଦାବି କରି ଚାଷୀର ଧାନ ବାସନ ଥିବାରୁ ଉଠାଉ ନଥିବା କହିଛନ୍ତି। ଅଦିନିଆ ବର୍ଷା ଯୋଗୁଁ ଧାନ ଟିକିଏ ବାସନ ହେବାରୁ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ନବରଙ୍ଗପୁର ଜିଲ୍ଲାରେ ସବୁବେଳେ ଚାଷୀ ପ୍ରତି ଏମିତି ଜୁଲୁମ୍ ହେଉଥିବା ବେଳେ ଜିଲ୍ଲାରେ କୌଣସି ଚାଷୀ ସଂଗଠନ ନଥିବାରୁ ମିଲର୍ସଙ୍କୁ ଏଥିପାଇଁ ବେଶ୍ ସୁହାଉଛି। ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ, କଣ୍ଟା ଗାଁ, କଙ୍ଗ୍ରା ଏବଂ ନନ୍ଦହାଣ୍ଡି ବ୍ଲକର ସୋରୁଗୁଡ଼ା ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ମୁଁ ଧାନ ଆଣିକି 27 ତାରିଖରୁ ଆଜିକୁ 4 ତାରିଖ ପର୍ଯ୍ୟନ୍ତ ଜଗିଛି ଆଜ୍ଞା। ସବୁ ମିଲର୍ ଆସୁଛନ୍ତି ମୋର ଧାନକୁ, ସବୁ ସେ ଗାଞ୍ଜ ମାରି କ'ଣ ମାରି କଣା କଣା କରିଦେଇଛନ୍ତି। ସେଠିରୁ ଧାନ 15-20 କେଜି ଆରୁ କମ୍ ହୋଇଗଲାଣି। ତାପରେ କିଏ କେତେ ନେବୁ, କି ତୋର ଧାନ ଖରାପ ଅଛି କି ବାସନ ଅଛି, କିଛି କହୁନାହାନ୍ତି। ହେଲେ ସେ ଧାନର ବ୍ୟବସ୍ଥା କେମିତି ହେବ ମୁଁ ସେ ଜାଣିପାରୁନି। ହଁ, ସବୁ ଆସୁଛନ୍ତି 27 ତାରିଖରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମିଲର୍ ଆଜି ଏକା ଆସିନାହାନ୍ତି, କାଲି ଆସିନାହାନ୍ତି, 2 ତାରିଖ ପର୍ଯ୍ୟନ୍ତ ଆସୁଛନ୍ତି, 1 ତାରିଖ ପର୍ଯ୍ୟନ୍ତ କିଛି କହିନାହାନ୍ତି। ମୁଁ ପଚାରିଲି କେତେ ନେବ କ'ଣ ବୋଲି ମିଶା ସେ କହୁନାହାନ୍ତି। ମୁଁ ବାହାରୁ ଅନ୍ୟ ଲୋକଟା 7 କେଜି 8 କେଜି ଲେଖା କାଟବାଟା ଶୁଣିଛି ଆଉ ନେଇଛନ୍ତି, ମୋରଟାକୁ କିଛି କହିନାହାନ୍ତି। ମୋରଟା କାଟିଲେ 10 କି 12 କେଜି କାଟିବା ଉପରେ ସେମାନେ ଅଛନ୍ତି। ଶୀତ କାକରରେ ଚାଷୀ ନାନା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏଭଳି ପରିପ୍ରେକ୍ଷୀରେ ଚାଷୀଙ୍କ ପ୍ରତି ଶୋଷଣ, ଏକତରଫା ଅନ୍ୟାୟ ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ସମାଧାନ ପ୍ରତି ତୁରନ୍ତ ଜିଲ୍ଲା ପ୍ରଶାସନ ଆଗେଇ ଆସିବା ଜରୁରୀ ବୋଲି କୁହାଯାଉଛି। ଧାନ ଆଣିକି 10-12 ଦିନ ହୋଇଗଲା, 10-12 ଦିନ ହୋଇଗଲା ଧାନ ଆଣିକି ରଖିଛୁ, କେଉଁ ମିଲର୍ ବାଲା ଆସୁନାହାନ୍ତି। ସେମାନେ ଆସୁଛନ୍ତି ଧାନ ଦେଖୁନାହାନ୍ତି, ଧାନ ରଖିଛୁ କିଏ ହେଲେ ଗୋଟେ ମିଲର୍ ବାଲା ଆସିକି ଧାନ ଦେଖୁନି, ଧାନ ଖରାପ ଅଛି ବୋଲି କହୁଛନ୍ତି, ମାତ୍ର ନାହିଁକି ଧାନ ସେମାନେ ଟୋଟାଲ୍ ଦେଖିନାହାନ୍ତି। ଧାନ ଆସିକି ଦେଖିଲେ ତ ସେମାନେ ଜାଣିବେ ଯେ ଧାନ ଖରାପ ଅଛି କି ଭଲ ଅଛି ବୋଲିକି। ଆଉ ବର୍ଷା, ଏବେ ତ ବର୍ଷା ହୋଇଥିଲା, ବର୍ଷା ଆଗରୁ ଟିକିଏ ଟିକିଏ ପାଣି ପଡ଼ିଛି, ଅଳ୍ପ ଟିକିଏ କେଉଁ କେଉଁ ଧାନ ଟିକିଏ ଟିକିଏ ଅଳ୍ପ ଟିକିଏ ବାସନ ହୋଇଛି, ସେଇ ବାସନ ଧାନ ଦେଖିକି ସେମାନେ ପେଚି କରୁଛନ୍ତି ନାଇଁ ଧାନ ଖରାପ ଅଛି ବୋଲିକି। ଆସିକି ଦେଖିଲା ପରେ ସିନା ସେମାନେ ଧାନ ଦେଖନ୍ତୁ, ତାପରେ ଇଏ କରନ୍ତୁ, ଧାନ ଦେଖିନାହାନ୍ତି। ଏତେ ଦିନ ହେଲା, 10 ଦିନ ହେଲାଣି, କେଉଁ ମିଲର୍ ବାଲା ବି ଆସିକି ଧାନ ଟିକିଏ ଦେଖିନାହାନ୍ତି। ଆମେ ଆସିକି ଏଠି ଖାଲି ହଇରାଣ ହୋଇକରି ଯୋଗୁଛୁ ଯାଉଛୁ, ସେମାନେ ଆସୁଛନ୍ତି ପଳେଇ ଯାଉଛନ୍ତି। ଏବେ ତ କାଲିରୁ ମିଲର୍ ବାଲା ବି ଆସିନାହାନ୍ତି, ଆମେ ଏଠି ଧାନ ଆଣିକି କ'ଣ କରିବୁ ଆଜ୍ଞା? ଆମେ ଧାନ ଆଣିକି ଏଠି ରଖିବୁ ନା ଆମେ ନହେଲେ ଯାଇକି ଧାନ ଯଦି ଉଠାଇବେ ନାହିଁ, ଆମେ ଏ ଅନେକ ଲୋକ ପାଖରୁ ଋଣ ଆଣିକି ଆମେ ଧାନ ଚାଷ କରିଛୁ, ସେ ଋଣ ଆମେ କେମିତି ସୁଝିବୁ? ଧାନ ଯଦି ଉଠାଇବେ ନାହିଁ, ମିଲର୍ ବାଲା ଉଠାଇବେ ନାହିଁ, ମଣ୍ଡିରୁ ଧାନ ଉଠିବ ନାହିଁ ବୋଲେ ଆମେ ଋଣ କେଉଁଠୁ ସୁଝିବୁ? ଋଣ ଯଦି ସୁଝିପାରିବୁ ନାହିଁ ବୋଲେ ଆମେ ସୁଇସାଇଡ଼୍ କରିବୁ ଆଉ କ'ଣ କରିବୁ? ଆଉ ଧାନ ଖରାପ ଅଛି ବୋଲି କହୁଛନ୍ତି, ଧାନ ସେମାନେ ଟୋଟାଲ୍ ଦେଖିନାହାନ୍ତି, ଧାନ ଚେକ୍ କରୁନାହାନ୍ତି ଯେ ଧାନ ଖରାପ ଅଛି କି ଭଲ ଅଛି ବୋଲିକି। ଆଉ ଏବେ ତ ବର୍ଷା ହୋଇଥିଲା, ବର୍ଷା ଆଗରୁ ତ ଟିକିଏ ଟିକିଏ ସମସ୍ତଙ୍କ ଧାନ ଟିକିଏ ଟିକିଏ ବାସନ ଆସିଛି, ଟିକିଏ ଟିକିଏ ଖରାପ ହୋଇଛି। ଆଉ ସେତିକିରେ ଯଦି ଆମକୁ ଧାନ ଯଦି ଉଠାଉନାହାନ୍ତି ବୋଲେ ଆମେ ଆଉ କ'ଣ କରିବା? ସୁଇସାଇଡ଼୍ କରିବା ଛଡ଼ା ଆଉ କିଛି ନାହିଁ। ଆଉ ନବରଙ୍ଗପୁରରୁ ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।